ବରୁଣେଶ୍ୱର ବିରଜା କ୍ଷେତ୍ରରୁ 5 କୋଶ ଦୂରରେ ବରୁଣେଶ୍ୱର ବିରାଜମାନ। ଏହି ପୀଠର ଦକ୍ଷିଣରେ କୁଶଭଦ୍ରା ନଦୀ, ଉତ୍ତରରେ ଶସ୍ୟକ୍ଷେତ୍ର। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଋଷିମାନେ ଶ୍ରାଦ୍ଧ ତର୍ପଣ ପରେ କୁଶକୁ ଏହି ନଦୀରେ ଭସାଇ ଦେଉଥିବାରୁ ଏହାର ନାମ କୁଶଭଦ୍ରା ହୋଇଛି। ଏଠାରେ ବରୁଣ ବହୁଦିନ ତପସ୍ୟା କଲା ପରେ ଶିବ ଆବିର୍ଭୂତ ହୋଇଥିଲେ। ସେଥିପାଇଁ ଏଠାରେ ବରୁଣ ଲିଙ୍ଗ ସ୍ଥାପନ କରିଥିଲେ। ତଦନୁଯାୟୀ ଏହି ଲିଙ୍ଗ ବରୁଣେଶ୍ୱର ନାମରେ ପୂଜିତ। ଅନ୍ୟ କିମ୍ବଦନ୍ତୀ ଅନୁଯାୟୀ ବ୍ରହ୍ମା ଲିଙ୍ଗ ସ୍ଥାପନ କଲା ପରେ ସମୁଦ୍ର ଢେଉରେ ଲିଙ୍ଗ ଜଳାର୍ଣ୍ଣବ ହୋଇ ବିଲୁପ୍ତ ହୋଇଥିଲା। ବୋଇତରେ ଯାଉଥିବା ସାଧବମାନେ ଲଙ୍ଗର ପକାଇଥିଲେ। ଲଙ୍ଗର ଉଠାଇବା ବେଳେ ତାହା ଉଠିନଥିଲା। ଲଙ୍ଗର ଉଠାଇବାକୁ ଯାଇ ସାଧବମାନେ ଏକ ଶିଳା ଉଦ୍ଧାର କରିଥିଲେ। ତାହା ଥିଲା ଶିବଲିଙ୍ଗ। ଏହି କୁଶଭଦ୍ରା ନଦୀ ତଟରେ ବରୁଣ ଜଙ୍ଗଲ ରହିଛି। ଏପରି 2ଟି ବରୁଣ ଗଛ ଅଛି ଯାହାର ବୟସ କେହି କହିପାରନ୍ତି ନାହିଁ। ବରୁଣେଶ୍ୱର ସର୍ବଦା ଜଳମଗ୍ନ। ଶିବରାତ୍ରି ଦିନ ଜଳ ନିଷ୍କାସନ କରାଯାଏ। ପୁନଃ ପାଣି ଝରି ଝରି ଲିଙ୍ଗକୁ ଜଳମଗ୍ନ କରିଦିଏ। ଏ ପୀଠରେ ବୋଇତ ବନ୍ଦାଣ, ମକର ଉତ୍ସବ, ଜାଗର ଉତ୍ସବ, ରଜ ସଂକ୍ରାନ୍ତି ଓ 10 ଦିନ ବ୍ୟାପୀ ଯଜ୍ଞ ଅନୁଷ୍ଠିତ ହୁଏ। ବରୁଣେଶ୍ୱର ମେଳା ମଧ୍ୟ ଅନୁଷ୍ଠିତ ହୁଏ। ବରୁଣେଶ୍ୱର ମନ୍ଦିର ସୋମବଂଶୀ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିବାର ଜଣାଯାଏ। ଏଠାରେ ପାର୍ଶ୍ୱ ଦେବତା ରୂପେ ଗଣପତି, ପାର୍ବତୀ, କାର୍ତ୍ତିକେୟ ବିଦ୍ୟମାନ। ମନ୍ଦିର ମୁଖଶାଳାରେ 2ଟି ତୀର୍ଥକ ମୂର୍ତ୍ତି ରହିଅଛି। 6 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରାଚୀନ ବୃଷଭ ସ୍ତମ୍ଭ ମଧ୍ୟ ରହିଅଛି। ମନ୍ଦିର ବେଢ଼ାରେ ଜଗତେଶ୍ୱର, ଫଳେଶ୍ୱର, ରାମେଶ୍ୱର, ଭୂତନାଥ ଓ ସ୍ୱପ୍ନେଶ୍ୱର ଆଦି 5ଟି ଶିବ ମନ୍ଦିର ରହିଅଛି। ଏଠାରେ ଚତୁର୍ଭୁଜ ନାରାୟଣ ମୂର୍ତ୍ତି, ହନୁମାନ ଓ ଗରୁଡ଼ ମୂର୍ତ୍ତି ମଧ୍ୟ ରହିଅଛି।